हरे कृष्ण हरे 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 राम ଟିକେ ରହିଲ हाय ଜେଜ हाँ ଜେଜବା हाँ କଣ ହଁ କାଇଁ ଗୋଟେ ବେଗିସ୍ କଥା ହଉଛି ଗୋଟେ ତମେ କାଇଁ ଗୋଟେ ସେଇଠି ହଉଛ ଜେଜ କାଇଁ ତମେ ସବୁବେଳେ ସେ ଭଜନ ଗାଉଛ କଣ କରିବି କହ ଏଇ ପିଲା ଛୁଆ କଥା ଆମ ବୁଢା ହେଲୁ ଆମେ ଯାହା କରିବୁ ଆମେ ଚଳିପାରିବୁ ତମ ବାଟରେ ତମେ ଚଳିବ ଆଉ ମତେ କାଇଁ ରୋକୁଛ ଏ ସେ ବାହାପିଆ ଗପ ଜମା ମୋ ଆଗରେ ଗପ ନା ବାବା ତୁ କଲେଜ ଯାଇନୁ ନା ବା କଲେଜ ବା ବନ୍ଦ ଆଉ ଯିବି କଣ ଆଉ ବାବା ସେଇଥିପାଇଁ ତ ତୁ ମୋବାଇଲରେ ତୁ ଅଲଗା ପାଠ ପଢୁଛୁ ପୁଣି ସେ ବେକାରିଆ କଥା କହିଲ ଜେଜ ତମେ ଯେମିତି ମତେ କହୁଛ ତମେ ଯେମିତି ଭଲ ପାଉନଥିଲ ଆଉ ଆମେ ତ ଭଲ ପାଉଥିଲୁ ନା ଆଉ ତମ ଭଳିଆ ଆଠସାରେ ବୁଲୁଥିଲୁ ନା ଆଠସାରେ ଦଉଥିଲୁ ହଉ ଜେଜ ତମ ଭଲ ପାଇବା ବିଷୟରେ ଗୋଟେ କହିଲ ମୁଁ ଭଲ ପାଇଥିଲି ସାରିକୁ ମୁଁ ବାହା ହେଇକି କଲେ ଲାଗି ଓହୋ ସେଇଥିପାଇଁ ତମ ଗଲୁଅସ ମାରିବା ପାଇଁ ଜେଜେମା ତମକୁ ଛାଞ୍ଚୁଣିରେ ପିଟେଇ ଆଉ କି କଥା କାଳିଆ କଥାବାର୍ତ୍ତା କଲେ ମୁଁ ଆଜି ରହିବିନି ମୁଁ ରହିବି ଉଠି ଚାଲିଯିବି ଜେଜ